ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ପୁରୀ ବଡ଼ଦାଣ୍ଡରେ। ବର୍ତ୍ତମାନ ସମୟ ହେଉଛି 6ଟା ବାଜିକି 20 ମିନିଟ୍। ବର୍ତ୍ତମାନ ଆଜି ହେଲା 9 ତାରିଖ। ବର୍ତ୍ତମାନ ରଥ ଅଛି ଗୁଣ୍ଡିଚା ମନ୍ଦିର ପାଖରେ। ଯେତେବେଳେ ମୁଁ ଘରୁ ବାହାରିଲି, ଭାବିନଥିଲି ଯେତେ ପାଖରୁ ଦର୍ଶନ ମିଳିପାରିବ। ବହୁତ ପାଖରେ ଦର୍ଶନ ମିଳିପାରିଲା, ମନ ପୁରା ଖୁସି। ବର୍ତ୍ତମାନର ସିନାରିଓ ହେଲା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ବହୁତ ଭିଡ଼ ଆଉ ମାତା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ର ପାଖରେ ଭିଡ଼ ବହୁତ କମ। ଆପଣମାନେ କମେଣ୍ଟ କରନ୍ତୁ, ଏହା କାରଣ? ବର୍ତ୍ତମାନ ଆପଣ ଯାହା ଦେଖିପାରୁଛନ୍ତି, ହେଲା ରଥର ପଛପଟ ସାଇଡ୍। ଆମର ପୋଲିସ ଭାଇମାନେ ପୁରା ଡ୍ୟୁଟିରେ ଅଛନ୍ତି। ବର୍ତ୍ତମାନ ମୁଁ ଆଗରୁ କେବେ ବି ସମୁଦ୍ରରେ ଏତେ ଭଲ ଭାବରେ ଗାଧେଇନି। ଆଜି ଫାଷ୍ଟ ଟାଇମ୍ ସମୁଦ୍ରରେ ଗାଧେଇବାକୁ ଯାଉଛି, ବହୁତ ଆନନ୍ଦ ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ପାଣିଟା ଉପରକୁ ଲହରୀଟା ଯାଉଛି, ବହୁତ ଭଲ ଲାଗୁଛି। କିନ୍ତୁ ଯେତେବେଳେ ପାଣିଟା ରିଟର୍ନ କରୁଛି, ସେତେବେଳେ ବହୁତ ଡର ଲାଗୁଛି, କାହିଁକିନା ସେ ମାନେ ତୁମ ପାଦକୁ ବି ଭିଡ଼ି ନେଇଯାଉଛି ଭିତରକୁ, ଯେଉଁଟାକି ଡର ବହୁତ ଲାଗୁଛି ମୋତେ। ସେଥିପାଇଁ ମୁଁ ଛିଡ଼ା ହେଇକି ଏଠି ଅପେକ୍ଷା କରିଛି। ଆପଣ ଦେଖନ୍ତୁ, ଯେତେବେଳେ ପାଣି ଏନେ ଠେଲିଦେଲା ଆଉ ଯେତେବେଳେ ଏନେ ପାଣି ରିଟର୍ନ କରିବ, ଆମକୁ ବାଲିଟାକୁ ଜାବୁଡ଼ି ଧରିବାକୁ ପଡ଼ୁଛି, କାହିଁକିନା ସେ ଭିଡ଼ି ନେଇଯିବ। ଦେଖନ୍ତୁ, ପୁରା କେମିତି ଫୋପାଡ଼ି ଦେଉଛି ପାଣି। ବର୍ତ୍ତମାନ ଏଇ ପୋଜିସନ୍ ଆମେ ବାଲିଟାକୁ ଜାବୁଡ଼ି ଧରିବାକୁ ପଡ଼ୁଛି। ଦେଖନ୍ତୁ, ଆମେ ଏକ ଘଣ୍ଟା ଗାଧେଇଲା ପରେ ଆମ ପକେଟରେ ଅତି କମରେ 250 250 ବାଲି, 2 ପକେଟରେ ଅଧ କିଲୋ ବାଲି।